ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶୁକ୍ଲାଂ ବ୍ରହ୍ମା ବିଚାର ସାର ପରମ ମାଧ୍ୟମ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଭେଦಂ ଜଡ୍ୟନ୍ଧକାର ହସ୍ତେ ସ୍ଫଟିକ ମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ରାଶିଫଳ ଏବଂ ଆଜିର ପଞ୍ଚାଙ୍ଗ ଓ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତୁ, ପ୍ରତିଦିନ ଭଳି ଆଗେ ଆଜିର ପଞ୍ଚାଙ୍ଗ ଆଲୋଚନା କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 13 ତାରିଖ ସୋମବାର। ଉତ୍କଳୀୟ ସୌରମାନ କନ୍ୟା 27 ଦିନ ଓ ଚାନ୍ଦ୍ରମାନ କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ଅପରାହ୍ନ 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି ଏବଂ ଆର୍ଦ୍ର ନକ୍ଷତ୍ର 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ସମ୍ପୂର୍ଣ୍ଣ 60 ଘଣ୍ଟା ଭୋଗ କରୁଛନ୍ତି। ଆଜି ମିଥୁନ ରାଶି ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଆଜିର ମୃତ ବ୍ୟକ୍ତିର ଅପରାହ୍ନ 4 ଘଣ୍ଟା 29 ମଧ୍ୟରେ ଏକପାଦ ପୁଷ୍କର ଏବଂ ଅପରାହ୍ନ 5ଟା 1 ପରେ ଏକପାଦ ପୁଷ୍କର ଦୋଷ। ଫଳ ପଶୁ ବଂଶ ହାନି। ଆପଣ ଜଣେ ବିଜ୍ଞ ଦୈବଜ୍ଞ ବ୍ରାହ୍ମଣକୁ ଡକାଇ ତାଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଓ କୃତକାଂଶ ଦାନ କରନ୍ତୁ। ଆପଣଙ୍କର ଶୁଭ ପ୍ରଦ ହେବ। ଆଜିର ନିଷେଧ ଖାଦ୍ୟ, ଆଜି ପ୍ରଥମେ ତାଳ ଖାଆନ୍ତୁ ନାହିଁ ଏବଂ ଅପରାହ୍ନ 4 ଘଣ୍ଟା 29 ମିନିଟ୍ ପରେ ନାରିକେଳ ଅର୍ଥାତ୍ ନଡ଼ିଆ ଭକ୍ଷଣ କରନ୍ତୁ ନାହିଁ। ଆପଣ ନଡ଼ିଆ ଭକ୍ଷଣ କଲେ ଆପଣଙ୍କର ପେଟ ଦୋଷ ବାହାରିବ ଏବଂ ରୋଗାକ୍ରାନ୍ତ ହେବେ। ତେଣୁ ଆଜି ନଡ଼ିଆ ଖାଆନ୍ତୁ ନାହିଁ। ଆଜିର ଶୁଭବେଳା, ପ୍ରଥମେ ଅମୃତ ଯୋଗ ପ୍ରାତଃରୁ ଦିବା 7 ଘଣ୍ଟା 18 ମଧ୍ୟରେ ଏବଂ ଦିବା 8ଟା 53ରୁ 11ଟା 18 ମଧ୍ୟରେ ଏବଂ ରାତ୍ର 7ଟା 44 ମିନିଟ୍ରୁ 10ଟା 58 ମଧ୍ୟରେ ଏବଂ 2ଟା 9 ମିନିଟ୍ରୁ 2ଟା 57 ମିନିଟ୍ ମଧ୍ୟରେ। ଅଶୁଭ ବେଳା, ପ୍ରଥମେ କାଳବେଳା ଦିବା 7ଟା 12 ପରେ ଓ 8ଟା 42 ମଧ୍ୟରେ, ବାର ବେଳା ଦିବା 3 ଘଣ୍ଟା 46 ମିନିଟ୍ ପରେ 4 ଘଣ୍ଟା 16 ମିନିଟ୍ ମଧ୍ୟରେ ଏବଂ କାଳରାତ୍ରି ରାତ୍ର 10 ଘଣ୍ଟା 29 ମିନିଟ୍ ପରେ ଏବଂ 11 ଘଣ୍ଟା 19 ମଧ୍ୟରେ। ଏବେ ଜାଣିଲେ ଆଜିର ଦୈନନ୍ଦିନ ପଞ୍ଜିକା ବିଷୟରେ। ଏବେ ପରେ ପରେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଶୁଭରେ କଟିବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଡେଭଲପ୍ କରିବେ। ବିଦ୍ୟାର୍ଥୀ ଓ ମହିଳା ସମ୍ମାନିତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନ ମନ୍ଦିରରେ ଘିଅ ଦୀପ ଦାନ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ଆଜି ପରୋପକାରୀ ହେବେ, କିନ୍ତୁ ଆପଣଙ୍କ ମନ ଅଶାନ୍ତ ରହିବ। ଅସ୍ଥିରତା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସିବ। ବାଣିଜ୍ୟ ବ୍ୟବସାୟୀମାନେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନେ ଅସ୍ଥିର ମନା ଓ ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ ବିତେଇବେ। ଆପଣମାନେ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀ ଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ଦେବ। ପାରିବାରିକ ଜୀବନ ଶୁଭରେ କଟିବ। ବ୍ୟବସାୟୀମାନେ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ। ଆପଣଙ୍କ ଘାତବାର ହେତୁ ଯାନବାହନ ଚଳାଚଳରେ ଜଗି ରଖି ଚଳନ୍ତୁ। ମହିଳାମାନେ ଆନନ୍ଦିତ ହେବେ। ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଶୁଭ ସଂଖ୍ୟା 5। ଆଜି ଆପଣ ଅଶ୍ୱତ୍ଥ ମୂଳରେ ଜଳଦାନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଭୂମି ଓ ବନ୍ଧୁ ଲାଭ କରିପାରନ୍ତି। ଆପଣଙ୍କୁ କୌଣସି ଅସ୍ତ୍ରାଘାତ ବା ନଖଦନ୍ତ ଥିବା ପ୍ରାଣୀର ଭୟ ରହିଛି। ଆପଣ ବୁଲା କୁକୁର, ସାପ ଓ ଗୋରୁଗାଈଙ୍କ ଠାରୁ ଦୂରରେ ରୁହନ୍ତୁ। ଯାନବାହନ ମଧ୍ୟ ଚଳାଚଳ କରନ୍ତୁ ନାହିଁ। ଆପଣମାନେ ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣଙ୍କ ଅଶୁଭତ୍ୱ ଦୂର କରିବା ପାଇଁ ଶିବ ମନ୍ଦିରରେ ବେଲପତ୍ର ଚଢ଼ାନ୍ତୁ ଓ ତମ୍ବାର ନାଗନାଗୁଣୀ ଦାନ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଭଲ ରୋଜଗାର ହେବ। ଅନ୍ୟର କଥା ଆପଣଙ୍କୁ ଆଘାତ ଲାଗିପାରେ। ଆପଣଙ୍କ ଭାଇ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଦାମ୍ପତ୍ୟ କ୍ଷେତ୍ରରେ ଶୁଭ ରହିବ ନାହିଁ ଓ ଆପଣଙ୍କ ଅସ୍ଥିଖଞ୍ଜାରେ ପୀଡ଼ା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଗୋଲାପୀ, ଶୁଭ ସଂଖ୍ୟା 1। ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରିବା ସମୟରେ ଓମ୍ ଗ୍ରୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରି ତିନିଥର ଜଳ ଦାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କ ଚକ୍ଷୁ ପୀଡ଼ା ଦେଖାଦେବ ଓ ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା କରିବେ। ଆଜି ଆପଣଙ୍କ ଆକସ୍ମିକ ଦୁର୍ଘଟଣା ହୋଇପାରେ, ତେଣୁ ଯାତ୍ରା ସମୟରେ ଦେଖି ଚାହିଁ ଯାତ୍ରା କରନ୍ତୁ। ବିବାହ ଆଦି ଶୁଭ କାର୍ଯ୍ୟରେ ବିଳମ୍ବ ହୋଇପାରେ। ବିଦ୍ୟାର୍ଥୀମାନେ ବିଜ୍ଞାନ, ଆଇଟିଆଇ ଆଦି ଯାନ୍ତ୍ରିକ ବିଦ୍ୟାରେ ମନ ବଳେଇବେ। ମହିଳାମାନେ ସର୍ବକ୍ଷେତ୍ରରେ ବିଜୟୀ ହେବେ। ଆପଣମାନେ ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଶିବ ମନ୍ଦିରରେ ଆପଦ ଉଦ୍ଧାର ବଟୁକ ଭୈରବ ମନ୍ତ୍ରରେ ବିଲ୍ୱପତ୍ର ଅର୍ପଣ କରନ୍ତୁ, ଆପଣ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ଆଜି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଲିଭର ବା ଯକୃତ ଜନିତ ସମସ୍ୟା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଥକ୍କାପଣ ଲାଗିପାରେ। ବିଦ୍ୟାର୍ଥୀଙ୍କ ଶେଷ ପରୀକ୍ଷାରେ ଭଲ ରହିବ ନାହିଁ। ମହିଳାମାନେ ଉଗ୍ର ସ୍ୱଭାବ ପ୍ରକାଶ କରିବେ। ଆପଣଙ୍କର ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆପଣ ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରି ବିଲ୍ୱପତ୍ର ଓ ପାଦୁକାକୁ ପ୍ରସାଦ ରୂପେ ଗ୍ରହଣ କରନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଶୁଭରେ କଟିବ। କର୍ମକ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ପାଇବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନୂତନ ବ୍ୟବସାୟ ପାଇଁ ଡିଲ୍ କରିବେ। ସନ୍ତାନମାନଙ୍କ ପାଇଁ ଆପଣ ଖୁସି ରହିବେ। ମହିଳାମାନେ ରୋଗାକ୍ରାନ୍ତ ହେବେ ଓ ବିଦ୍ୟାର୍ଥୀମାନେ ଥଣ୍ଡା ଓ କଫଜନିତ ରୋଗରେ ପୀଡ଼ିତ ହେବେ। ଆପଣଙ୍କର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭରେ କଟିବ। ପରବର୍ତ୍ତୀ ରାଶି ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ଆଜି ବିପରୀତ ଲିଙ୍ଗ ପ୍ରତି ଆକୃଷ୍ଟ ହେବେ। ଆପଣଙ୍କୁ ଅଚାନକ ଧନଲାଭ ହେବ। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆଜି ପୂରଣ ହେବ। ବିଦ୍ୟାର୍ଥୀ ଓ ମହିଳାଙ୍କ ପାଇଁ ଦିନଟି ଶୁଭରେ କଟିବ। ଶୁଭ ରଙ୍ଗ ହଳଦୀ, ସୁନେଲି, ଶୁଭ ସଂଖ୍ୟା 3। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଆପଣଙ୍କର ଶୁଭ ଫଳ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣ କୌଣସି ଏକ ଧର୍ମପୀଠକୁ ବା ତୀର୍ଥଯାତ୍ରା କରିବାକୁ ଯାଇପାରନ୍ତି। ଆପଣଙ୍କର ପୂର୍ବରୁ ଥିବା ସ୍ୱାସ୍ଥ୍ୟ ଅବସ୍ଥା ଦୂର ହୋଇଯିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଇନଭେଷ୍ଟ କରି ଅଧିକ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲଗାଇବେ ଓ ମହିଳାମାନେ ଧର୍ମପରାୟଣ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 8। ଆପଣ ଶିବ ମନ୍ଦିରରେ ଯାଇ ପୂଜା ପୂଜାର୍ଚ୍ଚନା ସାରି ମନ୍ଦିର ବାହାରେ ଥିବା ଭିକାରୀଙ୍କୁ ଆପଣଙ୍କ ସୌଖ୍ୟ ଅନୁସାରେ ଦାନ କରନ୍ତୁ, ଆପଣଙ୍କର ସୁଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ଆପଣଙ୍କୁ କୌଣସି ଏକ ବନ୍ଧୁ ବା ଉଚ୍ଚ ଅଧିକାରୀ ବ୍ୟବହାର ଆପଣଙ୍କୁ ଅବାନ୍ତ ଲାଗିପାରେ। ଆଜି ବହୁ ଦିନରୁ ଦେଖିନଥିବା ବନ୍ଧୁକୁ ଦେଖି ଖୁସି ହେବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଗୁପ୍ତ ରୋଗରେ ପୀଡ଼ିତ ହେବେ। ଆପଣଙ୍କ ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 8। ଆପଣ ଆଜି କାଉମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ବାଣୀ ଓ ବ୍ୟବହାରରେ ସଂଯମତା ଅବଲମ୍ବନ କରନ୍ତୁ। ଆପଣ ଯେତେ ଭଲ କହିଲେ ମଧ୍ୟ ତାହା ଅନ୍ୟମାନଙ୍କୁ ବିରକ୍ତିକର ଲାଗିବ। ପାରିବାରିକ କ୍ଷେତ୍ରରେ ସୁଫଳ ପାଇବେ। ଆପଣ ଆଜି କର୍ମ କ୍ଷେତ୍ରରେ ବଢ଼ିଆ ଢଙ୍ଗରେ କାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କ ଉପରିସ୍ଥ କର୍ମଚାରୀ ଖୁସି ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନୂତନତା ଆଣିବେ। ମହିଳାମାନେ ଉଚ୍ଚାଭିଳାଷୀ ହେବେ। ଆପଣଙ୍କର ଶୁଭ ରଙ୍ଗ ହଳଦୀ ଓ ସୁନେଲି, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ନାରାୟଣଙ୍କୁ ବୁନ୍ଦି ଲଡ଼ୁ ଭୋଗ ଦିଅନ୍ତୁ, ଆପଣ ଦିନଟି ଶୁଭରେ କଟିବ। ଆଜିର ଦ୍ୱାଦଶ ରାଶିଫଳ ପରେ ପରେ ଆସନ୍ତୁ ଦେଖିବା ଆଜିର ବାସ୍ତୁ ବିଚାର। ଆଜିର ବାସ୍ତୁ ବିଚାରରେ ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଛି, ତେଣୁ ଆସନ୍ତୁ ଏହାର ସମାଧାନ କିପରି କରିବା। ଆପଣଙ୍କ ଗୃହରେ ଯଦି ନେଗେଟିଭ ଶକ୍ତି କାମ କରୁଥାଏ, ତେବେ ଆପଣଙ୍କ ଗୃହରେ ମତଭେଦ ଦେଖାଯାଏ ଓ ଅଚାନକ କଳହ ସୃଷ୍ଟି ହୁଏ। ସ୍ତ୍ରୀ ଲୋକମାନେ ଉଗ୍ର ହୋଇପଡ଼ନ୍ତି, ଫଳରେ ଗୃହରେ ଅଶାନ୍ତିକର ପରିବେଶ ସୃଷ୍ଟି। ଏଥିରୁ ରକ୍ଷା ପାଇବାକୁ ହେଲେ ଆପଣ ଗୋଟିଏ ମାଟି ଦୀପ ଆଣିବେ, ସେଥିରେ ସୋରିଷ ତେଲ ଦେଇ ତା ମଧ୍ୟରେ କିଛି ଶ୍ରୀକର୍ପୂର, ଲବଙ୍ଗ ଓ ତେଜପତ୍ର ପକାଇ ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରଖି ନିଆଁ ଲଗାଇଦେବେ। ଆପଣ ଖୁସିରେ କାଳାତିପାତ କରିବେ ଓ ଶାନ୍ତିରେ ବସବାସ କରିବେ। ଆଜିର ଏପିସୋଡ଼ ସାରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସେୟାର, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।